ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଜି କୁହୁଡ଼ିରେ ଭରା ଏ ଜଙ୍ଗଲ, ଆମର ରାସ୍ତା ଜଙ୍ଗଲ, ଏଇଟା ହେଉଛି ଗାଁ, ଆମର ଗାଁ ଜଗନ୍ନାଥପୁର ରାସ୍ତା। ଆଉ ଏଇ ରାସ୍ତାରେ ଯିବା ହେଲେ ଆମେ ଚମ୍ପୁଆକୁ ଯିବା, ଚମ୍ପୁଆରେ ଦେଖିବା ଜଙ୍ଗଲରେ ତ ଭୟଙ୍କର କୁହୁଡ଼ି ପଡ଼ୁଛି। ଚମ୍ପୁଆ ଇଲାକାରେ କ'ଣ ହେଉଛି ଦେଖାଯାଉ। ରାସ୍ତା ସକାଳ 8 ହେଇଗଲାନି, କୁହୁଡ଼ି ଛାଡ଼ି ନେଇ ପଡ଼ୁନି, ଭୟଙ୍କର କୁହୁଡ଼ି। ଠିକ ଅଛି, ମୁଁ ଚମ୍ପା ଯାଉଛି, ଚମ୍ପାରେ ଦେଖିବା କୁହୁଡ଼ି କେତେ ଭୟଙ୍କର ହେଇଛି। ଦୂର ରାସ୍ତାକୁ ଦେଖାଯାଉନି, କୁହୁଡ଼ି ଏତେ ଭୟଙ୍କର ହେଇଛି ଯେ ତାକୁ ଗୋଟେ ଗାଡ଼ି ଆସିବ ସ୍ପିଡ଼ରେ ବିନା ଲାଇଟ୍ରେ ଦେଖାଯିବନି। ପହଞ୍ଚିଗଲେଣି ଚମ୍ପା ରାସ୍ତା, ହେଉଛି ଯୋଡ଼ା ରାସ୍ତା, ଏଇଟା ହେଉଛି ଚମ୍ପା ରାସ୍ତା। ଆମ ଚମ୍ପା ହେଉଛି ଏନ୍ଏଚ୍ ରାସ୍ତାରେ ଯାଉଛି, ଚମ୍ପାକୁ ଯାଉଛି ମେନ୍ ରାସ୍ତାରେ, ଗାଡ଼ି ବି ଆସୁଛି କିନ୍ତୁ ଗାଡ଼ିର ଲାଇଟ୍ ଚମ୍ପୁଆ ଟାଉନ୍କୁ ପହଞ୍ଚିକରି ପୁଣି ଆପଣଙ୍କୁ ଭିଡ଼ିଓ କରି ରେକର୍ଡିଂ କରି କହୁଛି ହେଲା। ଚମ୍ପୁଆ ଟାଉନ୍କୁ ପହଞ୍ଚିଯାଇଛି, ଚମ୍ପୁଆରେ ପୁରା କୁହୁଡ଼ି ଭର୍ତ୍ତି କରୁଛି, ଆମର ଘର ଲାଗୁଛି। ଆଜି ଚମ୍ପୁଆ ପୁରା ବ୍ଲକ୍ରେ ହିଁ କୁହୁଡ଼ି ଭର୍ତ୍ତି କରିଛି।